ମାସି ଦେଖ ନା ପ୍ରିୟା ଆଜିର ମୁଁ ଦିଦିଟା ଜଣକୁ ଦେଖିଛି ମାନେ ହଉଛି ଏଇ ଗୋଟେ ଦୂର ଆକାଶରେ ଆଉ ଗୋଟେ ମୋ ବାସରେ ଏ ମାନସ ସେଠି ପ୍ରଶଂସା ଆଉ କରେନି ମ ଏ ବୁଲି ଆଉ ତମେ କହୁଥିଲ ନା ଏ ମାନସ ଆମ ବାହାଘର କେବେ ହବ ଆମ ବାସ ରାତି କେବେ ହବ ଆଜି ହଉଛି ଆମର ବାସ ରାତି ସତରି ସତ କହୁଛି ଆଚ୍ଛା ଏ ମାନସ ମୁଁ ବହୁତ ଖୁସି ସତ କହୁଛ ଏ ପ୍ରିୟା ଆଖିରେ ଆଖି ମିଶିବା ଓଠରେ ଓଠ ମିଶିବା ଆଉ ଏଇ ଆମ ବାସ ରାତିକୁ ମଧୁର କରିନେବା ସାଥୀ ସତରି साथी रे साथी जीवन साथी आखी रे आखी मिसे आखी ए प्रेम बंधन रहू चिरदिन मो जीवन आसिला जीवन होई साथी रे साथी साथी आखी रे आखी मिसई आखी साथी रे साथी जीवन साथी आखी रे आखी मिसई आखी ए प्रेम बंधन रहू चिरदिन मो जीवन आसिला जीवन होई मो जीवन आसिला जीवन होई चौथी राती राती मन रजनी गंधकु बास चंदन ए जीवन मात करिबुनि पर दुहे मिसी गढ़िबा झुला संसार चौथी राती राती मन रजनी गंधकु बास चंदन ए जीवन मात करिबुनि पर दुहे मिसी गढ़िबा झुला संसार साथी करार पक्षी प्रेम डोरी रे बांधि देछि ए प्रेम बंधन रहू चिरदिन मो जीवन आसिला जीवन होई मो जीवन आसिला जीवन होई देख व्यस्तता जो मु कबाड़ देवी बुझी मुझे जाए कबाड़ देकी आसी तुम ठीक अच्छी ताइले ए मासी देख यहाँ हूँ बंद कोठी आ बंद कोठी भितर केवल तुम आई कही ना प्रिया
ହଇରେ ଜଗୁଡ଼ି ଖିଆ ଛତରେ ଖିଆ ତୁ ଘର ଭିତରକୁ ନ ଆସିବୁ ବୋଲି ଘର ଆଗରେ ମୁଁ ବାଡ଼ ଦେଇ ବସିଛି ଆଖି ଟିକେ ଲାଗିଗଲା କି ନାହିଁ ତୁ ଘର ଭିତରେ ହାଜର ମାଇଁ କ'ଣ ହେଲା ମାଇଁ ଆମର ବାସରାତି ଆଉ ବାସରାତିରେ ଆପଣ ଏଠି ଆବେ যে পর্যন্ত যৌতুক বাবদକୁ 2 লক্ষ ଟଙ୍କା ନ ଆସିଛି ନା ସେ ପର୍ଯ୍ୟନ୍ତ ତୋର ବାସର ରାତି କ'ଣ ତୋର ଚଉକି ରାତି ବି ମନେଇ ଦେବି 2 ଲକ୍ଷ ଟଙ୍କା ଦୂର କଥା ସେ ତମକୁ 2 ଟଙ୍କା ମଧ୍ୟ ଦେଇପାରିବନି ଆବେ ଖାଲି ମୋର ଧନ ସମ୍ପତ୍ତି ଉପରେ ନୁହଁ ମତେ ଏବେ ୟା ଉପରେ ଲୋଭ ଅଛି ଆବେ ବେଶୀ ଯଦି ଫୁଟାଣି କରିବୁ ନା ତାହେଲେ ଏଇଠି ଶେଷ କରିଦେବି ये है मामा रुद्र स्त्री तू ताकू डाकिबू भाउज माई आपण जा आसले सही कहि जाइछ तमे कहि जाइछ काई की मु पर पत्री एड़ते लगे ई को बड़ बहू ही की आसी अछि काई मु तो आनिनी आ कहू छ तम सारा पुआ रुद्र संगे पुणी मोर बाहागर एडे केबे भी संभव नहीं माई एडे केबे भी संभव नहीं हेले माई आपण भी तो जाने नारी अरे नारी है कि मन कथा ए नारी मन कथा आपण बुझी पारु न ठीक कथा कहलु बुझिलु कौन कहलु ना एटा केबे असंभव नुह भद्रकाली पाखरे सब संभव बुझिलु ए माई ए किसिटा टंका पई हम दुई स्वामी सुरु कोन अलग कर देबा ए समाज रे तुमको जानबे तारे लोक कोन कहबे माई तुमको समाज एंता करबे माई ସେଇଥିପାଇଁ ତ ମୁଁ କହୁଛି ଘଣ୍ଟା ଶଙ୍ଖ ସହିତ ହୁଡ଼ାହୁଡ଼ି ଦେଇ ପ୍ରବେଶ କରିଛି ନା ଏ ମାଇ ମୁଁ ତ ମାର୍ସିକୁ ବାହାରିକି ଆସିଛି ନା ମାଇ ଏ ମାଇ ଦେଖ ମୁଁ ଜାଣିଛି ତମେ କ'ଣ ପାଇଁ ରାଗୁଛ ଏ ମାଇ ତମକୁ ନ ଜାଣିଥିବାରୁ ତମେ ରାଗୁଛ ନା ତତେ ଆଗରୁ କହିସାରିଛି ସେ ପର୍ଯ୍ୟନ୍ତ ମୋ ପୁଅ ରୁଦ୍ରର ଖୁସି ନାହିଁ ନା ସେ ପର୍ଯ୍ୟନ୍ତ କାହାକୁ ବି ଖୁସି ରଖେଇଦେବି ତମେ ଏମିତି କହନି ଦେଖ ତମ ଗୋଡ଼ ଧରିଛି ମୁଁ ତମେ ମୋତେ କ୍ଷମା କରିଦିଅ ମାଇ ନା सुख सपनारी लागी गलनिया जाली जाली मारी मोही सुख सपनारी लागी गलनिया जाली जाली मारी मोही निजर कत बदली जाइछि बड़ साथ पर ऊपर वालार कपाल लिखन ऊपर वालार कपाल लिखन लिखिला दुआ कहानी काहू कहबी मो दुख कहानी दुख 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 कहानी रघु कई विवाद खरा कहानी हे ठाकुरी पवित्र पत्थर नीड़ी रखी पाथराए जाई जा मानसी ऊपर केती अत्याचार जाऊची छोट पिला बेला रे बाबा बाबा चली जाई मारा दुख
ଆଜି ବଳି ବାସରେ ରାତିରେ ସ୍ୱାମୀଠୁ ଅଲଗା ହବା ଦୁଃଖ। ଯିବାକୁ ହବ ତତେ ପିପି ଚହର বাহুনি কান্দে হায় বাহুনি কান্দে আজি তোর আখিল এই মানসিল ମୋ କଥାରେ ତୁ ହେଇଟା ରାଜିଲ ମାନସିଲ ମୋ କଥାରେ ତୁ ହେଇଟା ରାଜିଲ ବୁଝିପାରିଲ ମ୍ୟାଡ଼ାମ୍ ଏଇ ଘର ମୁରବୀ କିଏ ମୋ ବୋଉ ଆରେ ସେ ମୋତେ ପଠେଇଛି ଯା ରୁଦ୍ର ଯା ମାନସୀ ସାଙ୍ଗରେ ବାସର ରାତି ମନେଇବୁ ବୋଲି ବୁଝିପାରିଲ ତ ରୁଦ୍ର ହଁ ମୁଁ ରୁଦ୍ର ତମେ କାହିଁକି ସଦା ସର୍ବଦା ମୋ ପଛରେ ପଡ଼ି ଯାଇଛ? କୁକୁର ତ ଆଉ ଭଲ ପାଉଛି ପରା ଆଉ ପଛରେ ପଡ଼ିବେନି ଯୋଉ ପର୍ଯ୍ୟନ୍ତ ରାଜି ନ ହୋଇଛ ସେ ପର୍ଯ୍ୟନ୍ତ ପଛରେ ପଡ଼ିବେ ଏମିତି ବେଲଜ୍ଜା ମାନେ କାହିଁକି କଥାବାର୍ତ୍ତା ହୋଇଛ? ସତରେ ତମ ମୁହଁକୁ ତୁମେ ଛେପେ ପକେଇବା ପାଇଁ ଚାହୁଁଛି। ଆରେ ମୋ ମୁହଁରେ କ'ଣ ଗବର ଲାଗିଛି ଯେ ବାରମ୍ବାର ଛେପ ପକାଉଛୁ? ଭଲରେ କହୁଛି ମୋ କଥା ରାଜି ହେଇଯା। ତମ କଥାରେ ମୁଁ କେବେ ରାଜି ହେବିନି। ହେଲେ? ଏଇ ରୁଦ୍ର ଆରେ ସେଦିନ ଜାପଟା ମନେ ଅଛି ତା? ଅଛି ନା ମନେ ଅଛି ସେଦିନର ଜାମଟା ଗୋଇଠା ପାଇ ତ ଏତେ ମହାଭାରତ ତମ ଭାଗ୍ୟ ଭଲ ତମ ଭାଗ୍ୟ ଭଲ ମାନିଲି ଆଜି ତମ ମୋର ଦିଅ ରହିଗଲ ଆଗରୁ କ'ଣ ନହେଲେ ଏଇଠି ପିଟି ପିଟି ବାହାର କରିଦେବି ଜାଣିଛ ତ? ଓ ତୁ ମୋତେ ପିଟିବୁ ପିଟି এইটা হচ্ছে ভদ্রকালীর ঘর আম ঘর আর সে ঘরে বসে তু মতো ধমক দৌছু সামান্য মাইকি নাটে মান সাংরেতে ভাল ভাব লগাউছু ଆଉ ମୋ ସାଙ୍ଗରେ କୁଣ୍ଠ କାହିଁକି ବେ ମାନସ ତୁମ ସ୍ୱାମୀ ତୁ କଣ ମୋ ସ୍ୱାମୀ ଯେ ତୋ ସାଥିରେ ଭାବ ଲଗାଇବି ମୁଁ? ତମେ ଚାହିଁଲେ ମୋ ହେଇଯିବି ତମ ସ୍ୱାମୀଟା ବୁଝିଲ କେବେ ନୁହ ତତେ ମୁଁ ଖାଲି ଘୃଣା କରେ ଘୃଣା। ଏଇ ଭଲରେ ଭଲ କହୁଛି ଏଇଠି ଚାଲିଆ ନିଲଜ୍ଜା ପଶୁ ତୋ ମୁଖରେ ଟିକେ ବି ଲାଜ ନେଇ ବିଲଜ୍ଜା କୋଠିକାର ପଶୁ କହିଦେଲୁ ଆଉ ପଶୁ ମନ ଯାହା କରନ୍ତି ସେଇଆ ଦେଖିବୁନି ଏଇ ତତେ ମୁଁ ଭଲ ପାଏ ବୋଲି ଏ ପର୍ଯ୍ୟନ୍ତ ଚୁପଚାପ ଶୋଇଯାଉଛି ନହେଲେ ଆରାମ ଯଦି ଠିଆ ଫାଡ଼ି ଦେଇଥାନ୍ତି ବୁଝିଲୁ ତୁ ଗୋଟାଏ ଖାଦ୍ୟ ଆଉ ମୁଁ ଗୋଟାଏ ଖାଦକ ଆଉ ଖାଦକ ହିସାବରେ ତତେ ଖାଇବା ମୋର ଅଧିକାର ଅଛି ବୁଝିଲୁ ଆଖି ଲୁହ ପୂର୍ବ କେତେ ଦିନ ଜୀବନ ବିତେଇବ ମୋ କଥା ମାନ ହସ ଖୁସି ରହିବ ଦରକାର ନାହିଁ ସେ ସବୁ କିଛି ମୋର ହେଲା। ଆଜି ପରେ ତମର ବାସର ରାତି ନହେଲେ ବାସର ରାତିଟା ବାସି ହେଇଯିବନି ହେଇଯାଉ ବାସି ମୋର ସେ ସବୁ କିଛି ଆଶା ଦରକାର ନାହିଁ ହେଲା। ତାମାନେ ତମ କଥା ରାଜି ହବନି କେବେ ନୁହ ତମ କଥାରେ ମୁଁ କେବେ ବି ରାଜି ହେବିନି। ତାହେଲେ ବଞ୍ଚିକି ଲାଭ କାହିଁକି ଆଇ ମରିଯାଉ ତମ ଠିକ କହିଲ ତମ ଠିକ କହିଲ ଆଜି ମୁଁ ତମ ଆଖି ସାମ୍ନାରେ ଏଇଠି ମୁଁ ଆତ୍ମହତ୍ୟା କରିବି ହଁ ଭଲ ହେବ। ହେ ମିଛ କହୁନି ସତ ସତିକା ଆତ୍ମହତ୍ୟା କରିବି ଦେଖିଛ ସାଙ୍ଗରେ ମୋ ବିଷୟ ନେଇକି ସତରେ ପାପଟା ଗୋଟେ ପାର ହେଇଯିବ ମରିଯାଉ ନା। ଭଲ କହିଛ ହେଇ ଅନାନି ଦେଖିଲ ସାଙ୍ଗରେ ମୁଁ ଚାଇନିଜ ବିଷ ନେଇକି ଆସିଛି ଏଇଟା ଖାଇବା ସାଙ୍ଗେ ସାଙ୍ଗେ ମୁଁ 5 ମିନିଟ୍ ମରିଯିବି ହଁ ଏଇଟା ଖାଇବି ହେ ଭଗବାନ ସତରେ କଣ ସେ ପାଗଳଟା ବିଷଟା ଧରିକି ଚାଲି ଆସିଛି এই বিষয়টা ମୁଁ ସତରେ ଏଇ ରୁଦ୍ର ସେଇ ରୁଦ୍ରଟା ଯଦି ବିଷଟାକୁ ପିଇଦେବ ତାହେଲେ ତ ପାପଟା ମତେ ଲାଗିବ ନା ନା ଯେମିତି ହେଲେ ବି ତାକୁ ରଖିବାକୁ ପଡ଼ିବ। ଏ ରୁଦ୍ର ରୁଆ କହୁଛି ଦେଖ ସେ ବିଷଟାକୁ ପିଅନି ମରିଯିବ। ଏ ରୁଦ୍ର ରୁଆ କହୁଛି ରୁଆ ସମସ୍ତେ ଶୁଣ ମାନସୀ ପାଇଁ ମୁଁ ଆଜି ବିଷ ଖାଇ ମରିଛି ଏ ରୁଆ ରୁଆ କହୁଛି ରୁଆ ସେ ବିଷ এই সমস্ত সামনারে সবু সমস্যার সমাধান হচ্ছে কেবল মু মতো ভাইছ ମୋ ପାଇଁ କଷ୍ଟ ପାଉଛନ୍ତି ମୋ ସ୍ୱାମୀ ମାନସ ଆଉ ମୁଁ ପାଉନି ଆଉ ମୋ ପାଇଁ କଷ୍ଟ ପାଉଛି ଏଇ ପାପୀ ଚରିତ୍ରହୀନ ରୁଦ୍ର। ଏଇ ବିଷୟଟାକୁ ପିଇକି ମୁଁ ହିଁ ମରିଯିବି ସବୁ ସମସ୍ୟାର ସମାଧାନ ହେଇଯିବ। ହଁ ହଁ ଏଇ ବିଷୟଟାକୁ ମୁଁ ହିଁ
আরে করে রে এ ভাই তো মাইব বিশ্ববিদ্যালয় রে তো মাইব বিশ্ববিদ্যালয় সত সেটা কোথায় মেডিকেল বই